ଯଦି ଆମେ ତଥ୍ୟ ଦେଖିବା ଯେ ଆତ୍ମହତ୍ୟାର ସଂଖ୍ୟା ବେଶ ବଢ଼ୁଛି ଆଉ ବିଶେଷ କରି ଯଦି ଆପଣ ଭୁବନେଶ୍ୱର ଆଉ କଟକରେ ଦେଖିବେ ଆମର ଯେମିତି ଉଦାହରଣ ସ୍ୱରୂପ ଭୁବନେଶ୍ୱରରେ ଅଗଷ୍ଟ ମାସ ଶେଷ ସୁଦ୍ଧା 226 ସୁଇସାଇଡ୍ କେସ୍ ରିପୋର୍ଟ ହୋଇଛି ତେଣୁ ନିଶ୍ଚିତ ଭାବରେ ସଂଖ୍ୟାରେ ବୃଦ୍ଧି ପାଇଛି ଏହି ସବୁ ଜିନିଷକୁ ଆଖି ଆଗରେ ରଖି ବିଶେଷ କରି ଆମେ ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ ଆପଣମାନେ ରିପୋର୍ଟିଂ ବି କରିଥିବେ ପୋକ୍ସୋ କୋର୍ଟର ସ୍ପେଶାଲ ଜଜ୍ଙ୍କଠୁ ଆରମ୍ଭ କରି ବିଶିଷ୍ଟ ସିନେମା ଅଭିନେତା ପର୍ଯ୍ୟନ୍ତ ଲୋକ ସୁଇସାଇଡ୍ କରୁଛନ୍ତି ଆଉ ଏଇ ଯେଉଁ ସୁଇସାଇଡ୍ର ଯେଉଁ ଇଫେକ୍ଟ ରହିଛି ସୋସାଇଟି ଉପରେ ଇନଭେଷ୍ଟିଗେସନ୍ ଉପରେ ଆଉ ବିଶେଷ କରି ଯେଉଁ ସୁଇସାଇଡ୍ର ଯିଏ ଭିକ୍ଟିମ୍ ଯିଏ ସୁଇସାଇଡ୍ କରିଛନ୍ତି ତାଙ୍କ ପରିବାର ଉପରେ ଏ ସବୁକୁ ଆଖି ଆଗରେ ରଖି ଆମେ କମିଶନରେଟ୍ ପୋଲିସ ତରଫରୁ ଭାବିଲୁ ଯେ ଆମର ବିଶେଷ କରି ଯେଉଁ ତଦନ୍ତକାରୀ ଅଫିସରମାନେ ଅଛନ୍ତି ମାନେ ପୋଲିସର ତାଙ୍କୁ ଏଇ ସୁଇସାଇଡ୍ କ'ଣ ହୁଏ କେମିତି ହୁଏ ସୁଇସାଇଡ୍କୁ କେମିତି ରିପୋର୍ଟିଂ କରିବେ ଅର୍ଥାତ୍ କେମିତି ଡକ୍ୟୁମେଣ୍ଟେସନ୍ କରିବେ କେମିତି ତା'ର ତଦନ୍ତ କରିବେ ସବୁକୁ ଆଖି ଆଗରେ ରଖି ଆଜି ଆମର କାଇସେଫ୍ ଲେକ୍ଚର ସିରିଜ୍ ଯେଉଁ ଚାଲେ ତା'ର ଅନ୍ତର୍ଭୁକ୍ତ ଆମେ ଗୋଟେ ୱାର୍କସପ୍ ଅର୍ଗାନାଇଜ୍ କରିଛୁ ରାଦର ଏ ୱାର୍କସପ୍ଟା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ଏ ୱାର୍କସପ୍ରେ ଏ ସୁଇସାଇଡ୍ର ଯିଏ ସବୁଠୁ ବଡ଼ ବିଶେଷଜ୍ଞ ଭାରତର ଡକ୍ଟର ପଠାରେ ଡକ୍ଟର ସୌମିତ୍ର ପଠାରେ ପୁନେର ଯିଏକି ନ୍ୟାସନାଲ୍ ମେଣ୍ଟାଲ୍ ହେଲ୍ଥ ଯେଉଁ ଆକ୍ଟ ବା ନ୍ୟାସନାଲ୍ ମେଣ୍ଟାଲ୍ ହେଲ୍ଥ ପଲିସି ତାକୁ ତିଆରି କରିବାରେ ଅଗ୍ର ଭୂମିକା ଗ୍ରହଣ କରିଥିଲେ ସିଏ ଏବଂ ତାଙ୍କର ସହକର୍ମୀ ଡକ୍ଟର ନିଖିଲ ସିଏ ଆସି ଆମର ପୁଲିସ ଅଫିସରଙ୍କୁ ଆଡ୍ରେସ୍ କରିଛନ୍ତି ଏଇ ଯେଉଁ ସେସନ୍ ସୁଇସାଇଡ୍ର ବିଭିନ୍ନ ଦିଗ ଉପରେ ଆଲୋଚନା କରିବ ଆଉ ବିଶେଷ କରି ଏଥିରେ ଏନ୍ଫୋର୍ସମେଣ୍ଟ ଏଜେନ୍ସି ବା ଇନଭେଷ୍ଟିଗେଟିଂ ଏଜେନ୍ସିର ଯେଉଁ ରୋଲ୍ ଅଛି ସେ ବିଷୟରେ ମଧ୍ୟ ସିଏ ଆଲୋକପାତ କରିବେ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଦୁଇଟା ଗୋଟେ ହେଲା ଯେ ଆମେ ତା'ର ତଦନ୍ତ ରିପୋର୍ଟିଂ କେମିତି ଠିକ୍ ଭାବରେ କରିବା ଆଉ ଯେଉଁ କିଛି ପଦକ୍ଷେପ ଯେଉଁଟା କହିଲେ ଡକ୍ଟର ପଠାରେ କହିଲେ କିଛି ପଦକ୍ଷେପ ନିଆଯାଇପାରିବ ସୁଇସାଇଡ୍ର ମୁକାବିଲା ବା ପ୍ରିଭେନ୍ସନ୍ କରିବା ପାଇଁ ସେ ବିଷୟରେ ବି କିଛି ସୋସାଇଟିକୁ ମେସେଜ୍ ଦେବା ପାଇଁ ଆମେ ଆଜି ଏ ୱାର୍କସପ୍ କରିଛୁ ମୋର ବିଶ୍ୱାସ ଯେ ଏଇ ଯେଉଁ ୱାର୍କସପ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ଅର୍ଗାନାଇଜ୍ ହେଇଛି ଯେମିତି ପ୍ରଫେସର ପଠାରେ କହିଲେ ପ୍ରଥମ ଥର ପାଇଁ ସେ ଓଡ଼ିଶା ଆସିଛନ୍ତି ତେଣୁ ଏଠୁ ଯାହା ଆମେ ପାଇଲୁ ଯାହା ଟେକ୍ଆୱେ ପାଇଲୁ ତାକୁ ସୋସାଇଟି ପାଖରେ ଆଉଟରିଚ୍ ପ୍ରୋଗ୍ରାମରେ କେମିତି ପହଞ୍ଚାଇ ପାରିବୁ ସେଥିପାଇଁ ବି ଆମେ ପ୍ରଚେଷ୍ଟା କରିବୁ ଆଜି ସେଇ ବିଷୟରେ କହିବାକୁ ଏଇ ପ୍ରଫେସର ପଠାରେ ଆସିଛନ୍ତି ସୋସାଇଟିର ଯେମିତି ଆପଣ ଦେଖିଥିବେ ପ୍ରଥମ ପ୍ରେଜେଣ୍ଟେସନରେ କ'ଣ ବେସିକ୍ କାରଣ ସେ କ'ଣ ବେସିକ୍ କାରଣରେ ନିଶ୍ଚିତ ଭାବରେ ସମାଜ ଜଡ଼ିତ ରହିଛି ତେଣୁ ଆଜିର ଯେଉଁ ୱାର୍କସପ୍ କାହିଁକିନା ପ୍ରଫେସର ପଠାରେ ହେଲେ ଏ ବିଷୟରେ ସବୁଠୁ ମାନେ ଜ୍ଞାନୀ ଗୁଣୀ ଲୋକ ସେ ଷ୍ଟଡି କରିଛନ୍ତି ଆନାଲିସିସ୍ କରିଛନ୍ତି ଯେଉଁଥିପାଇଁ କି ଏଇ ଯେଉଁ ନ୍ୟାସନାଲ୍ ମେଣ୍ଟାଲ୍ ହେଲ୍ଥ ଯେଉଁ ପେପର୍ ତା'ର ତିଆରି କରିବାରେ ଅଗ୍ର ଭୂମିକା ଗ୍ରହଣ କରିଛନ୍ତି ତେଣୁ ଆମେ ଏଇ ଯେଉଁ ଆଜି ଶେଷ ବେଳକୁ ନିଶ୍ଚିତ ଭାବରେ ଏ ବିଷୟରେ ଅନେକ କଥା ଜଣାପଡ଼ିବ ଆଉ ଆମେ ସେଇ କଥାକୁ କେମିତି କାର୍ଯ୍ୟରେ ଲଗାଇ ପାରିବା ଯଦ୍ୱାରା କିଛି ମାତ୍ରାରେ ବି ସମାଜରେ ସୁଇସାଇଡ୍କୁ କମାଇ ପାରିବା ତାହେଲେ ଇଟ୍ ୱିଲ୍ ବି ନାଚିବ ପଲିସି ତ ହେଇଛି ସେ ପଲିସି ପୁଲିସ ତିଆରି କରେନି ମେଣ୍ଟାଲ୍ ହେଲ୍ଥ ପଲିସି ଯେଉଁଟା ହେଇଛି କେନ୍ଦ୍ର ସରକାର କରିଛନ୍ତି ଯେଉଁ କଥାଟି କହିଲେ ସୁଇସାଇଡ୍ ବଢ଼ୁଛି କାହିଁକି ବଢ଼ୁଛି ଓଡ଼ିଶା ପ୍ରସଙ୍ଗରେ କ'ଣ ବଢ଼ୁଛି ଆଜି ସେ ତାଙ୍କ ପ୍ରେଜେଣ୍ଟେସନ୍ରେ ଓଡ଼ିଶା ବାବଦରେ ବି କହିଲେ ତେଣୁ ଏଇସବୁ ଜିନିଷ ଜଣେ ଏକ୍ସପର୍ଟ ଆଜି ଆମ ଆଗରେ ପ୍ରେଜେଣ୍ଟ କରିବେ ତେଣୁ ପ୍ରେଜେଣ୍ଟ କଲାପରେ ତାକୁ ଆକ୍ଚୁଆଲି ଆମକୁ ଶିଖିବା ଦରକାର ଯେମିତି ଆମେ ପ୍ରତି ଥାନାରୁ ଆମର ରିପ୍ରେଜେଣ୍ଟେଟିଭ୍ ଅଫିସର ଆସିଛନ୍ତି କାହିଁକିନା ଆଟ୍ ଏ ଟାଇମ୍ ତ ସମସ୍ତଙ୍କୁ ଶିକ୍ଷା ଦେଇ ହେବନି ଜାଣିବା ଦରକାର ଏଇ ଯାହା ଆପଣ ଜାଣିଲେ ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ସେଇଟା ପ୍ରଚେଷ୍ଟା କରିବାକୁ ପଡ଼ିବ ଦେଖନ୍ତୁ ସେ ବିଷୟରେ ପ୍ରଫେସର ପଠାରେ ଅଲରେଡ଼ି କହିଛନ୍ତି ଗଣମାଧ୍ୟମର କ'ଣ ରୋଲ୍ ହେବ ସିଏ ସେ ବିଷୟରେ କହିଛନ୍ତି ଏଥିରେ ମୁଁ ତ ଏକ୍ସପର୍ଟ ନୁହେଁ ମୁଁ ଭାବିବା ସମୀଚୀନ ନୁହେଁ ଯିଏ ଏକ୍ସପର୍ଟ ସିଏ କହିବେ ପ୍ରଥମ କଥା ହେଲା ଆପଣମାନେ ଏଥିରେ ଆଇନ ବହୁତ କ୍ଲିଅର ଅଛି କ'ଣ ନିଆଯିବ ତଦନ୍ତଟା ଆଇନ ଅନୁସାରେ ହୁଏ ତଦନ୍ତ କାହାର ଡିମାଣ୍ଡ ଅନୁସାରେ ହୁଏନି ଆଇନକୁ ତର୍ଜମା କରି ଯେଉଁଠି ଆକ୍ସନ୍ କ'ଣ ନିଆଯାଇପାରିବ ସେହି ଅନୁସାରେ ପୁଲିସ ଆକ୍ସନ୍ ନେଉଛି ଆବେଟମେଣ୍ଟ ଟୁ ସୁଇସାଇଡ୍ ଯେଉଁ ଜିନିଷ ଏ ବିଷୟରେ ଅନେକ ଲ କେସ୍ ଲ ଅଛି ସେ କେସ୍ ଲକୁ ଭିତ୍ତି କରି ନିଆଯାଏ କାହାର ଡିମାଣ୍ଡ ଅନୁସାରେ ଲ ଦେଖନ୍ତୁ ତଦନ୍ତକାରୀ ଅଫିସର କେବଳ କାହାକୁ ଉତ୍ତର ଦେଇ କୋର୍ଟକୁ ଉତ୍ତର ଦେଇ ଏଠି କିଏ କହିବା ନ କହିବା ଅନୁସାରେ ତଦନ୍ତ ହେବନି ଆମେ
ଯାହା ଆଇନ ପରିସର ଭିତରେ ଯେମିତି ତଦନ୍ତ କରିବା କଥା ଆମେ ସେମିତି ତଦନ୍ତ କରିବୁ।